ମୁଁ ତ ଭୁଲି ଯାଇଥିଲି, ଶୁଭମକୁ ମୋର କାଲି କଲ୍ କରିବାର ଥିଲା, ହେଲେ ମୁଁ କୁଆଡ଼େ। ଆରେ ରୁହ ପ୍ଲିଜ ରୁହ, ହେ ଭଗବାନ। ହ୍ୟାଲୋ, ସରି ଶୁଭମ, ମୁଁ କାଲି ତମକୁ ଫୋନ କରିବାକୁ ଭୁଲିଗଲି। ନା ନା, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି। କୋଉଠିକି? ହଁ ହଁ ହଁ, ଠିକ ଅଛି, ମନ୍ଦିର ପାଖରେ। ହଁ, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ ହେଇକି ବାହାରୁଛି। ବାଏ। କଣ ଖଟ ତଳେ ମୋ ବୋହୁରାଣୀ ଖୋଜୁଛୁ? ମାମା ତମେ ବି ନା, ଏ ବୋହୁରାଣୀ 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 କଣ? ଆରେ ମୋ ମନ ଭିତରେ କଣ ଅଛି ଏପର୍ଯ୍ୟନ୍ତ ତାକୁ କହିନି। ଠିକ ଅଛି ନା, ଯଦି କହିନୁ ତାହେଲେ ଆଜି କହିଦେ। କଣ କହିବି? ଆଇ ଲଭ୍ ୟୁ। ହ୍ୱାଟ? ଏକ୍ସକ୍ୟୁଜ୍ ମି ମ୍ୟାଡାମ ମମତା ରୟ, ଆପଣଙ୍କ ପତିଦେବ କେତେ ଦିନ ପରେ ଆପଣଙ୍କୁ ଆଇ ଲଭ୍ ୟୁ କହିଥିଲେ? ସେ କଥା ତୁ ପଚାର ନା, ଦି ବର୍ଷ କାଳ ମୋର ଆଗ ପଛ ଆଗ ପଛ ହେଲେ। ଆଚ୍ଛା, କହିପାରିଲେନି, ଫାଇନାଲି ମତେ ହିଁ କହିବାକୁ ପଡିଲା। ଦ୍ୟାଟ୍ସ ଇଟ୍, ମୁଁ ଦି ବର୍ଷ ଅପେକ୍ଷା କରିବି। ହଁ, ଆରେ ମାମା, ମୁଁ ବି ଏପର୍ଯ୍ୟନ୍ତ ଜାଣିନି ଯେ ମୋ ମନ ଭିତରେ ତାଙ୍କ ପାଇଁ କ'ଣ ଫିଲିଙ୍ଗସ ଅଛି। ସେ ଫିଲିଙ୍ଗସରୁ ମୁଁ କିଛି ଫିଲିଙ୍ଗସ ପାଉନି। ବଞ୍ଚିବା ପାଇଁ ଅକ୍ସିଜେନ୍ ଦରକାର ପଡେ କି ନାହିଁ? ଅକ୍ସିଜେନ୍ ନ ମିଳିଲେ କ'ଣ ହୁଏ ଦେଖିଲୁ ତ?